ଚାଲ ନଇନି ଆମେ ଖାଇବାକୁ ଯିବା। ତାପରେ ତୁମେ ପୁନର୍ବାର ଅଣ୍ଡା ଦେବ। ତୁମେ ଆଉ କେତେ ଦିନ ଦୁଃଖିତ ହୋଇ ରହିବ ନଇନି? ଯଦି ପୁନର୍ବାର ଅଣ୍ଡା ଦେବା ପରେ କେହି ସେଗୁଡ଼ିକ କିଏ ଖାଇଗଲା, ମୁଁ ନିଜକୁ କିପରି ସମ୍ଭାଳିବି? ଏହା ଶୁଣି ପିକୁ ସାରସ କିଛି ଭାବିଲା। ସେ ସାମ୍ନାରେ ଥିବା ପଥରର ଗଦା ମଧ୍ୟରୁ ଗୋଟିଏ ଧଳା ପଥର ଉଠେଇଲା ଏବଂ ଏହାକୁ ବସା ଭିତରେ ରଖିଦେଲା। ଆରେ ତୁମେ କ'ଣ କରୁଛ? କେବଳ ଦେଖୁଥାଅ ନଇନି। ଆରେ ହେ ସିଂହରାଜ, ମୁଁ ତୁମକୁ କିପରି ଖାଇପାରିବି? ମହାବଳ ସିଂହ ତା ଉପରେ ଲମ୍ପ ଦେଲା ଏବଂ ତା ବେକକୁ ତା ପାଟିରେ ଚିପି ଧରିଲା। ଜଙ୍ଗଲରେ ଗୋଟିଏ ବରଗଛ ତଳେ ନଇନି ସାରସ ଏବଂ ପିକୁ ସାରସର ଏକ ଯୋଡ଼ି ରୁହନ୍ତି। ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଦିନେ ନଇନି ସାରସ 3ଟି ଅଣ୍ଡା ଦେଲା। ଉପରବାଲାଙ୍କର ଧନ୍ୟବାଦ, ଆଜି ତୁମେ ପ୍ରଥମ ଥର ପାଇଁ ଅଣ୍ଡା ଦେଲ ନଇନି। ଆମେ ଦୁହେଁ ଶୀଘ୍ର ମା ବାପା ହେବାକୁ ଯାଉଛୁ। ମୁଁ ଭାବି ବହୁତ ଖୁସି ହେଉଛି। ଅଳ୍ପ ଦୂରରେ ଗୋଟିଏ ଶିଆଳ ମଧ୍ୟ ତା ଗୁମ୍ଫାରୁ ସେମାନଙ୍କୁ ଦେଖୁଥିଲା। ଏବଂ ମୁଁ ମଧ୍ୟ ଭାବି ଅଦ୍ଭୁତ ଖୁସି ଅନୁଭବ କରୁଛି। ଯେତେବେଳେ ଏହି 3ଟି ଅଣ୍ଡା ଖାଇବି କେତେ ମଜା ଆସିବ। ଠିକ୍ ସେତେବେଳେ ସେମାନଙ୍କ ପାଖରେ ମୁନୁ ଆସିଲା। ଆରେ ୱା ନଇନି, ତୁମେ 3ଟି ଅଣ୍ଡା ଦେଇଛ। ଏହାର ଅର୍ଥ ମୁଁ ମାମୁଁ ହେବାକୁ ଯାଉଛି। ହଁ ଭାଇ, ଆପଣ ଶୀଘ୍ର ମାମୁଁ ହେବାକୁ ଯାଉଛନ୍ତି। କ'ଣ ଖବର ମୁନୁ? ମୁଁ ବହୁତ ଭଲ ଅଛି। ପୋଖରୀର ଅନ୍ୟ କୂଳରେ ବହୁତ ସୁନେଲି ମାଛ ଅଛି। ମୁଁ ଭାବିଲି ତୁମକୁ କହିବି। କ'ଣ କହିଲ ସୁନେଲି ମାଛ? ତାହା ଆମ ଉଭୟଙ୍କର ପ୍ରିୟ ଖାଦ୍ୟ। ଚାଲ ଆମେ ବର୍ତ୍ତମାନ ଯାଉଛୁ। ଏବଂ ହଁ, ମୁଁ ମାମୁଁ ହେବି, ତେଣୁ ମୁଁ ମଧ୍ୟ ବହୁତ ଖୁସି ହେବି। ସେମାନେ ଦୁହେଁ ତାଙ୍କ ଅଣ୍ଡାକୁ ଛାଡ଼ି ହଂସ ସହିତ ଚାଲିଗଲେ। ଠିକ୍ ସେତେବେଳେ ଶିଆଳ ପାଟିରେ ପାଣି ବାହାରି ଆସିଲା। ସେ ବସା ନିକଟରେ ପହଞ୍ଚିଲା। ଆରେ ଆମେ ଦୁହେଁ ମା ବାପା ହେବୁ, ତେଣୁ ଆମେ ଖୁସି ହେବୁ। ଏବଂ ହଁ, ମୁଁ ମାମୁଁ ହେବି, ତେଣୁ ମୁଁ ମଧ୍ୟ ଖୁସି ହେବି। ମା ବାପା, ମାମୁଁ ହେବାକୁ ଯାଉଥିବା ବଡ଼ ଲୋକମାନେ ଆସିଛନ୍ତି। ମୁଁ ବର୍ତ୍ତମାନ ସେମାନଙ୍କୁ ଖାଇ ସେମାନଙ୍କ ସ୍ୱପ୍ନର ଶଯ୍ୟା ଭାଙ୍ଗିଦେବି। ଏହା କହି ସେ ଗୋଟିଏ ଗୋଟିଏ କରି 2ଟି ଅଣ୍ଡା ଖାଇଲା। ଆରେ ବା, କେତେ ସ୍ୱାଦିଷ୍ଟ ଅଣ୍ଡା! ଗଳାକୁ ଲୁଣି କରି ଓହ୍ଲାଉଛି। ତାପରେ ସେ 3ୟ ଅଣ୍ଡା ମଧ୍ୟ ଖାଇଲା। ବାଃ, ବହୁତ ମଜା ଆସିଲା। ଆଜି ପର୍ଯ୍ୟନ୍ତ ଏତେ ଅଣ୍ଡା ଖାଇଲି, କିନ୍ତୁ ଏଇ ନଇନି ସାରର ଅଣ୍ଡାରେ ଏତେ ଭିନ୍ନ ସ୍ୱାଦ ଅଛି। କିଛି ସମୟ ପରେ ଯେତେବେଳେ ନଇନି ଏବଂ ପିକୁ ସାରସ ଫେରିଲେ, ବସା ଖାଲି ପାଇଲେ। ଆରେ ଏହା କ'ଣ? ମୋ ଅଣ୍ଡା କିଏ ନେଇଗଲା? ହଁ, ମନେ ହୁଏ କୌଣସି ଦୁଷ୍ଟ ଜନ୍ତୁ ସେଗୁଡ଼ିକୁ ଖାଇଦେଲା। ନୟନି ଏହା ଦେଖି ଦୁଃଖିତ ହେଲା ଏବଂ ପିକୁର ମୁଖମଣ୍ଡଳ ମଧ୍ୟ ଶୁଖିଗଲା। କିନ୍ତୁ ଦୂରରେ ଠିଆ ହୋଇଥିବା ଶିଆଳ ବହୁତ ଖୁସି ହେଉଥିଲା। ସାରା ରାତି ସେମାନଙ୍କ 2 ଜଣଙ୍କ ନିଦ ଆସିଲା ନାହିଁ ଏବଂ ସକାଳ ହୋଇଗଲା। ଚାଲ ନଇନି, ଆମେ ଖାଇବାକୁ ଯିବା। ତାପରେ ତୁମେ ପୁନର୍ବାର ଅଣ୍ଡା ଦେବ। ତୁମେ ଆଉ କେତେ ଦିନ ଦୁଃଖିତ ହୋଇ ରହିବ ନଇନି? ଏବଂ ଯଦି ପୁନର୍ବାର ଅଣ୍ଡା ଦେବା ପରେ କେହି ସେଗୁଡ଼ିକୁ ଖାଇଗଲା, ମୁଁ କିପରି ନିଜକୁ ସମ୍ଭାଳିବି? ଏହା ଶୁଣି ପିକୁ କିଛି ଭାବିଲା। ସେ ସାମ୍ନାରେ ଥିବା ପଥରର ଗଦା ମଧ୍ୟରୁ ଗୋଟିଏ ଧଳା ପଥର ଉଠେଇଲା ଏବଂ ଏହାକୁ ବସା ଭିତରେ ରଖିଦେଲା। ଆରେ ତୁମେ ଏହା କ'ଣ କରୁଛ? କେବଳ ଦେଖୁଥାଅ ନଇନି। ସେ ପୁନର୍ବାର ଗଲା ଏବଂ ଗୋଟିଏ ଧଳା ପଥର ଉଠାଇ ଆଣିଲା ଏବଂ ଏହାକୁ ମଧ୍ୟ ବସା ଭିତରେ ରଖିଦେଲା। ଏହି 2ଟି ପଥର ଅଣ୍ଡା ପରି ଦେଖାଯାଉଛି। ବର୍ତ୍ତମାନ ଆମେ ଜାଣିପାରିବା ଯେ କିଏ ଆମ ଅଣ୍ଡା ଚୋରି କରିଥିଲା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ସେମାନେ ଦୁହେଁ
ଆଗକୁ ଚାଲିଗଲେ ଗଛ ଆଡ଼ରେ ଲୁଚି ଦେଖିବାକୁ ଲାଗିଲେ। ଠିକ୍ ସେତେବେଳେ ଶିଆଳ ନିଦରୁ ଉଠିଲା। ଜୟରାମ ଜୟ ଜୟରାମ ଭାଇମାନେ। ଆରେ କିନ୍ତୁ ଏଠାରେ ତ କେହି ନାହିଁ, ତେଣୁ ମୁଁ କାହାକୁ ଜୟ ଜୟରାମ ଭାଇ କହୁଛି? ଏହା କହୁଥିବା ବେଳେ ତାର ଦୃଷ୍ଟି ଅଣ୍ଡା ଉପରେ ପଡ଼ିବା ମାତ୍ରେ ତାର ମୁଖମଣ୍ଡଳ ହସି ଉଠିଲା। ସେ ଦୌଡ଼ି ସେଠାକୁ ପହଞ୍ଚିଲା। ଆରେ ବା, ଆଜି ଏଇ 2 ଜଣ ସକାଳୁ ମୋ ପାଇଁ ଅଣ୍ଡା ଛାଡ଼ି ଚାଲିଗଲେ। ଏଇ 2 ଜଣଙ୍କର ମୋ ପ୍ରତି କେତେ ଚିନ୍ତା। ଏହା କହି ସେ ତୁରନ୍ତ ସେଗୁଡ଼ିକୁ ଖାଇବାକୁ ଲାଗିଲା। ତା ମୁଣ୍ଡ ବିନ୍ଧିଗଲା ଏବଂ ସେ ପଥରକୁ ବାହାରକୁ ଫିଙ୍ଗିଦେଲା। ଆରେ ହେ ଭଗବାନ, ଏହା ତ ପଥର। ଏଇ ସରସ ମାନେ ବହୁତ ଚାଲାକ ବାହାରିଲେ। ବେକାରେ କିଛି ଅସୁବିଧା ନାହିଁ, ବାଧା ନାହିଁ। ପରବର୍ତ୍ତୀ ଥର ମୁଁ ସତର୍କ ହୋଇ ରହିବି। ବର୍ତ୍ତମାନ ମୁଁ ଯାଉଛି। ଏହା କହି ସେ ତୁରନ୍ତ ତା ଗୁମ୍ଫା ଭିତରକୁ ଫେରିଗଲା। ହାଇ ମୋର ମା, ଏହା କ'ଣ? ଏହା ଏକ ନୃଶଂସ ଶିଆଳର କାର୍ଯ୍ୟ। ଆମେ ତାକୁ କିପରି ମୁକାବିଲା କରିବୁ? ବର୍ତ୍ତମାନ ଆମେ ମା ବାପା ହେବାର ଆଶା ଛାଡ଼ିଦେବା ଉଚିତ। ତୁମେ କ'ଣ ଭାବୁଛ? ଯଦି କେହି ଆମଠାରୁ ଶକ୍ତିଶାଳୀ କିମ୍ବା ଦୁଷ୍ଟ, ତାହେଲେ ତାକୁ ଆମେ ପରାସ୍ତ କରିପାରିବା ନାହିଁ ବୋଲି ନୁହେଁ। ଆମକୁ କେବଳ ଆମ ମସ୍ତିଷ୍କ ବ୍ୟବହାର କରି ଚତୁରତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଏହା ଶୁଣି ନଇନି ସାରସର କିଛି ବିଶେଷ ବୁଝିପାରିଲା ନାହିଁ, କିନ୍ତୁ ପିକୁ ସାରସ ନିଶ୍ଚୟ କିଛି ଭାବିଥିଲା। ନଇନି, ମୋ ସହିତ ଆସ। ପିକୁ ସାରସ ନଇନି ସହିତ ଏକ ଗୁମ୍ଫାରେ ପହଞ୍ଚିଲା, ଯାହାର ଭିତରେ ଗୋଟିଏ ମହାବଳ ସିଂହ ବସିଥିଲା। ସିଂହ ରାଜା, ଆପଣଙ୍କ ଜୀବନକୁ ବହୁତ ବଡ଼ ବିପଦର ଆଶଙ୍କାରେ ଅଛି। ଶୀଘ୍ର ଏଠାରୁ ଚାଲିଯାଅ। ଆରେ ତୁମେ କ'ଣ କହୁଛ? ମୋ ଜୀବନକୁ କାହାର ବିପଦ ଆଶଙ୍କା ହୋଇପାରେ? ସେ ଶିଆଳ ବହୁତ ଭୟଙ୍କର ସିଂହ ରାଜା। ସେ ଏଯାଏଁ କେତେ ଜୀବଜନ୍ତୁଙ୍କୁ ମାରି ଖାଇସାରିଛି ଏବଂ ବର୍ତ୍ତମାନ ସେ କହୁଛି ଯେ ମୁଁ ମହାବଳ ସିଂହ ରାଜାକୁ ତା ଗୁମ୍ଫା ଭିତରେ ପ୍ରବେଶ କରିକି ହିଁ ମାରିବି। ଗୋଟିଏ ଶିଆଳ ସିଂହ ରାଜା। ଏହା କହି ମହାବଳ ସିଂହ ରାଜା ଏକ ମୁହୂର୍ତ୍ତ ପାଇଁ ଚୁପ୍ ରହିଲା। ତାପରେ ଉଚ୍ଚ ସ୍ୱରରେ ହସିଲା। ଠିକ ଅଛି, ତାକୁ ମଧ୍ୟ ମୋ ଗୁମ୍ଫା ଭିତରକୁ ଆଣେ। ମୁଁ ତାକୁ ଅପେକ୍ଷା କରିବି, ଦେଖିବା କିଏ କାହାକୁ ମାରେ। ଠିକ ଅଛି ସିଂହ ରାଜା, ଆମେ କାଲି ତାକୁ ସକାଳୁ ହିଁ ଆଣିବୁ। ଏହା କହି ସେମାନେ ଦୁହେଁ ସେଠାରୁ ଚାଲିଗଲେ। ଯେତେବେଳେ ବହୁତ ଆଗକୁ ପହଞ୍ଚିଲେ, ନଇନି ପିକୁକୁ କହିଲା, ତୁମେ ଏ କ'ଣ କରି ଆସିଲ? କାହିଁକି ସିଂହ ରାଜାକୁ ମିଛ କହିଲ? ମୁଁ କିଛି ବୁଝିପାରୁନି। ଆରେ ନଇନି, କିଛି ବୁଝିପାରିଲ? ଶିଆଳର ମନ୍ଦ ବୁଦ୍ଧି ହିଁ ତାର ଦୁର୍ବଳତା। ଆମେ ତାର ଏହି ଦୁର୍ବଳତାର ଉପାୟ କରିବୁ। ବର୍ତ୍ତମାନ ମୁଁ ଯାହା କହୁଛି ତାହା ଧ୍ୟାନର ସହିତ ଶୁଣ। ଏହା କହି ପିକୁ ସାରସ ନଇନିକୁ ସବୁ କଥା ବୁଝେଇଲା। ସେମାନେ ଦୁହେଁ ନିଜ ବସାରେ ପହଞ୍ଚିଲେ ଏବଂ ଚୁପଚାପ ଶୋଇଗଲେ। ଆରେ ଆଜି ରାତିରେ ମୁଁ ଶୋଇବି ନାହିଁ। ସକାଳ ହେବା ପରେ ଯେତେବେଳେ ସେ ଅଣ୍ଡା ଦେବ, ତାପରେ ସେ ଚାଲିଯିବା ପରେ ହିଁ ସେଗୁଡ଼ାକ ଖାଇକି ଶୋଇବି। ଏହା ଭାବି ସେ ଜାଗ୍ରତ ହୋଇ ରହିଲା। ସକାଳ ହେବା ପରେ ନଇନି ସାରସ ଉଚ୍ଚ ସ୍ୱରରେ କହି ଉଠିଲା, ହେ ଉଠୁଛ, ଉଠ, ମୁଁ ଅଣ୍ଡା ଦେବାକୁ ଯାଉଛି। ଆରେ ମୁଁ ଉଠୁଛି, କାହିଁକି ଚିତ୍କାର କରୁଛୁ? କ'ଣ କହିଲୁ? ତୁ ଅଣ୍ଡା ଦେବାକୁ ଯାଉଛୁ? ବାସ୍ତବରେ ତୁମର ଏହି ଧାରଣା ବହୁତ ଭଲ ଥିଲା ଯେ ବର୍ତ୍ତମାନ ବସାରେ ଅଣ୍ଡା ନ ଦେଇ ମୁଁ ଗୁମ୍ଫା ଭିତରେ ଅଣ୍ଡା ଦେବି। ଏଯାଏଁ ଏହି ଗୁମ୍ଫା ଭିତରେ ଆମର 9ଟି ଅଣ୍ଡା ଜମା ହୋଇଛି ଏବଂ ବର୍ତ୍ତମାନ ଆଉ 2ଟି ଅଣ୍ଡା ଦେଇ ଆସିବି। ତେଣୁ ଏଇ 2 ଜଣ ଗୁମ୍ଫା ଭିତରେ ଅଣ୍ଡା ଦେବା ଆରମ୍ଭ କରିଛନ୍ତି। 9ଟି ଅଣ୍ଡା। ନାମ ଶୁଣି ମୋ ପାଟିରେ ପାଣି ଆସିଯାଉଛି ରେ ଭାଇ। ଆଜି ମୋର ବହୁତ ଦିନ ପରେ ମୋର ଆଜି ବଡ଼ ଭୋଜିଟେ ହେବ। ଭାରି ଇଚ୍ଛା ଅଛି। ଆଜି ତ ଦବେଇକି ଖାଇବି, ପାଟି ହେଇଗଲା ରେ ଭାଇ।
ସେମାନେ ଦୁହେଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ଶିଆଳ ମଧ୍ୟ ସେମାନଙ୍କ ପଛେ ପଛେ ଯିବାକୁ ଲାଗିଲା। ଦୁହେଁ ମହାବଳ ସିଂହର ଗୁମ୍ଫା ଭିତରକୁ ଚାଲିଗଲେ। ଶିଆଳ ମଧ୍ୟ ତୁରନ୍ତ ଭିତରକୁ ପ୍ରବେଶ କଲା। ଆରେ ଏଠାରେ ତ ବହୁତ ଅନ୍ଧକାର ଅଛି। ତୁମେ କେଉଁଠାରେ ଅଛ? ମତେ ବହୁତ ଜୋର ଭୋକ ଲାଗିଲାଣି। ଆଜି ମୁଁ ଭରପୁର ଖାଇବି। ତାଙ୍କ କଥା ଶୁଣି ମହାବଳ ସିଂହ ରାଜା ସାମ୍ନାକୁ ଆସିଲା ଏବଂ ତାକୁ ଦେଖି ଶିଆଳର ଭୟ ହେଲା। ଓ ତେଣୁ ତୁ ମତେ ଖାଇବୁ ଏବଂ ଭରପୁର ଖାଇବୁ। ମୁଁ ତୋର ହିଁ ଅପେକ୍ଷା କରିଛି। ଆରେ ଆରେ ରେ ରେ ରେ, ଏ ମହାବଳ ସିଂହ ରାଜା, ମୁଁ ତୁମକୁ କିପରି ଖାଇପାରିବି? ମହାବଳ ସିଂହ ରାଜା ତା ଉପରେ ଲମ୍ପ ଦେଲା ଏବଂ ତା ବେକକୁ ପାଟିରେ ଚାପି ଧରିଲା। ଏହା ଦେଖି ପିକୁ ଏବଂ ନୟନୀ ସାରସର ବଡ଼ ବିପଦରୁ ରକ୍ଷା ପାଇଲେ। ସେମାନେ ନିଜ ବସାରେ ଫେରିଲେ ଏବଂ ନୟନୀ 3ଟି ଅଣ୍ଡା ଦେଲା। ଆପଣ ଠିକ୍ କଥା କହିଥିଲେ। ମସ୍ତିଷ୍କର ସଠିକ୍ ବ୍ୟବହାର କରି ଚତୁରତାର ସହିତ କାର୍ଯ୍ୟ କଲେ ସବୁଠାରୁ ବଡ଼ ଶକ୍ତିକୁ ପରାସ୍ତ କରିହେବ। କିଛି ଦିନ ପରେ ଅଣ୍ଡାରୁ ପିଲାମାନେ ବାହାରିଲେ ଏବଂ ସେମାନଙ୍କ 2 ଜଣଙ୍କର ମା ବାପା ହେବାର ସ୍ୱପ୍ନ ସାକାର ହେଲା। ଭାଇ ବଳଦ, ଆପଣ ମୋର 3 ଛୋଟ ପିଲାକୁ କୁଆଡ଼େ ଦେଖିଛନ୍ତି କି? ହଁ, 2 ଦିନ ତଳେ ସେମାନେ ମୋ ପାଖକୁ ଆସିଥିଲେ ଏବଂ ତୁମ ବିଷୟରେ ପଚାରୁଥିଲେ। ତେବେ ଆପଣ ସେମାନଙ୍କୁ କ'ଣ କହିଲେ? ମୁଁ ସେମାନଙ୍କୁ ଏହା କହିଲି, ତୁମ ମା ଏକ ଅଳସୁଆ ଛେଳି। ସେ ଏହା ଶୁଣି ସେଠାରୁ ଲଜ୍ଜାରୁ ଚାଲିଗଲେ। ହେ ଭଗବାନ, ମୋ ପିଲାକୁ ରକ୍ଷା କର। କାନ୍ଦୁଥିବା ମୀରା ପିଲାକୁ ଖୋଜି ଆଗେଇଲା ଏବଂ ଭୋଳାର ଘରେ ପହଞ୍ଚିଲା। ଆଲୋ ହେଇଲୋ, କ'ଣ ଆଜି ଫେରି ଚୋରି କରିବାକୁ ଆସିଛୁ? ମୁଁ ଚୋରି କରିବାକୁ ନୁହେଁ, ମୋ ପିଲାକୁ ଖୋଜିବାକୁ ଆସିଛି। ଓହୋ, ସେମାନେ ତୁମର ପିଲା ଥିଲେ କି? ହଁ, ମୁଁ ସେମାନଙ୍କୁ ଦେଖିଛି। 3 ଜଣ ଭୋକିଲା ପିଲା ମୋ ପାଖକୁ ଆସିଥିଲେ ଏବଂ ମୁଁ ସେମାନଙ୍କୁ ଖୁଆଇ ପିଆଇ ପଠାଇଦେଲି। ଆପଣ ଜାଣିଛନ୍ତି ସେମାନେ କୁଆଡ଼େ ଗଲେ? ଖାଇସାରି ସେମାନେ ମାଆକୁ ଖୋଜିବାକୁ ଗଲେ, କିନ୍ତୁ କ'ଣ? ସେଇ ଦୁର୍ଭାଗ୍ୟ ପିଲାଙ୍କୁ ନା ଗୋଟିଏ ଗଧିଆ ଧରି ଖାଇଗଲା। ଗାଁରେ ମୀରାର ଘର। ସେ ନିଶ୍ଚିନ୍ତରେ ଶୋଇଥାଏ। ମା ଉଠ, ଆମକୁ ପରା ଭୋକ ଲାଗୁଛି। ଉଠ ମା, ତୁମେ ଉଠ। ଏତେ ଶୀଘ୍ର ଉଠି ମୋ ନିଦ ଖରାପ କରୁଛ। ଶୋଇବାକୁ ଦେ। ମା, ଆମେ ଗତକାଲି କିଛି ଖାଇନୁ, ଆଜି ବି ଏପର୍ଯ୍ୟନ୍ତ କିଛି ଖାଇନୁ। ମା, ଭୋକ ଲାଗୁଛି, ଉଠ। ମା, ଆମକୁ ଖାଇବାକୁ ଦିଅ। ତୁମେ ମାନେ ହେଲ ଭୋକଡ଼, ଯାହା ଆଣେ ସବୁ ଖାଇଦେଲ। ମୀରା ଖାଦ୍ୟ ଖୋଜିବା ପାଇଁ କ୍ଷେତକୁ ଯାଏ। ଏହି ପିଲାଙ୍କୁ ପାଳିବା ବହୁତ କଷ୍ଟ। ଗତବାର ଜଙ୍ଗଲରୁ ଖାଦ୍ୟ ମିଳିଗଲା, କିନ୍ତୁ ଆଜି ସେଠାରେ କେହି ଦେବେ ନାହିଁ। ଆଉ କୁଆଡ଼େ ଯିବି? ତାପରେ ତାକୁ ଏକ ଫଳ ବଗିଚା ଦେଖାଯାଏ। ବହୁତ ଫଳ, ଚାଲ ଏହାକୁ ତୋଳି ନେବି। ଆରେ ସେଇଠି ରହ, ଏଠାରେ ଫଳ ତୋଳିବୁ ନାହିଁ, ତତେ ପରା ମନା କରିଛି। ଦୟାକରି ମୋ ପିଲାଙ୍କ ପାଇଁ ଫଳ ଦିଅନ୍ତୁ। ତୁ ଯଦି ଫଳ ମାଗିବୁ ନା, ତାହେଲେ ତତେ ଟଙ୍କା ଦେବାକୁ ପଡ଼ିବ। ମୋ ପାଖରେ ଟଙ୍କା ନାହିଁ। ମୋ ସ୍ୱାମୀ ପିଲାକୁ ଛାଡ଼ି ଚାଲିଗଲା। ଠିକ୍ ଅଛି, ମୁଁ ତତେ ଖାଦ୍ୟ ଦେବି, କିନ୍ତୁ ତୁ ମୋ ବଗିଚାରେ କାମ କରିବୁ ଏବଂ ଗଛକୁ ରକ୍ଷା କରିବୁ ଏବଂ ଗଛରେ ପାଣି ଦେବୁ ତ? ଏତେ ପରିଶ୍ରମ କାହା ପାଇଁ? ମୁଁ କାମ କରିବି ନାହିଁ। ଆରେ ଅଳସୁଆ ଛେଳି, ଯାଇ ନଚେତ ଠେଲା ଖାଇଥାନ୍ତା। ବହୁ ଦୂର ଯାଇ ମୀରାର ଗୋଡ଼ ଯନ୍ତ୍ରଣା କରେ। ଟିକିଏ ଖାଇବା ପାଇଁ କେତେ ଚାଲିବାକୁ ପଡ଼େ। ଚାଲି ଚାଲି ମୋ ପାଦ ଯନ୍ତ୍ରଣା କରିବାକୁ ଲାଗିଛି। ବର୍ତ୍ତମାନ ଶୀଘ୍ର ଖାଦ୍ୟ ମିଳିଗଲେ ଭଲ ହେବ। ତାପରେ
ମୀରା ମେଣ୍ଢା ଦୂରରେ ମନୁଷ୍ୟର ଘର ଦେଖିଲା, ଯେଉଁଠାରେ ଅଗଣାରେ ଠିଆ ହୋଇଥିବା ଦୁଇଟି ମେଣ୍ଢା ଘାସ ଖାଉଥିଲେ। ଆରେ ଓହୋ, ସେଗୁଡ଼ିକ ମୋ ଜାତିର ମେଣ୍ଢା। ସେ ନିଶ୍ଚିତ ମତେ ଖାଦ୍ୟ ଦେବେ। ଖାଦ୍ୟ ନେବା ପାଇଁ ମୀରା ମେଣ୍ଢା ସେଇ ଦୁଇ ମେଣ୍ଢାଙ୍କ ପାଖକୁ ଯାଏ। ଆରେ ଭଉଣୀ, ମତେ ଟିକେ ଘାସ ମିଳିପାରିବ କି? ଆରେ ଆରେ, ଏଇ ଅଜଣା ମେଣ୍ଢା କେଉଁଠୁ ଆସିଲା? ନା ନା, ଏଠାରେ ଖାଦ୍ୟ ମାଗଣାରେ ମିଳେ ନାହିଁ। କଠିନ ପରିଶ୍ରମ କରିବାକୁ ପଡ଼େ। କଠିନ ପରିଶ୍ରମ? ହଁ, ଆମକୁ ପ୍ରତିଦିନ ଏହି ମାଲିକଙ୍କୁ ଆମର କ୍ଷୀର ଦେବାକୁ ପଡ଼େ। ତାପରେ ସେ ଆମକୁ ଏହି ଖାଦ୍ୟ ଦେଇଥାଏ। ତାପରେ ସେଠାରେ ଘରର ମାଲିକ ଭୋଳା ଆସେ। ଆରେ ଆରେ ଏ ଅଜଣା ମେଣ୍ଢା ଆମ ଇଲାକାରେ ନୂଆ ଦିଶୁଛି। ଆରେ ଏଇଟା କୋଉଠୁ ଆସିଛି? ନାଇଁ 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 ମୋ ନାଁ ମୀରା। ମୋ ପିଲାମାନେ ଭୋକିଲା। ମତେ ଟିକେ ଖାଦ୍ୟ ମିଳିବ କି? ଦେଖ, ଏଇ ଘାସ ବହୁତ କଷ୍ଟରେ ମିଳେ। ଯଦି ତୁମେ ମତେ ତୁମର କ୍ଷୀର ଦେବ, ତେବେ ଏହି ମେଣ୍ଢାମାନଙ୍କ ପରି ମୁଁ ତୁମକୁ ମଧ୍ୟ ପ୍ରତିଦିନ ଭଲ ଖାଦ୍ୟ ଦେବି। ନା ଭାଇନା, ଟିକାକ କ୍ଷୀର ପାଇଁ ମୁଁ ମୋ ଶରୀର କାହିଁକି ଦୁର୍ବଳ କରିବି? ମୁଁ କ୍ଷୀର ଦେବିନି। ନା ଭାଇନା। ତେବେ ଚାଲିଯାଅ ଏଠାରୁ, ତୁମେ ଗୋଟେ କାମଚୋର। ଧୀରେ ଧୀରେ ମୀରା ମେଣ୍ଢା ଆହୁରି ଆଗକୁ ଯାଏ। ତାପରେ ସେ ଏକ କ୍ଷେତ ଦେଖିଲା। ଆରେ ଓହୋ, ଏ କ୍ଷେତରେ କେତେ ଫସଲ। ଏଠାରୁ ନିଶ୍ଚୟ ମାଗଣାରେ ଖାଦ୍ୟ ମିଳିବ। ସେତେବେଳେ କ୍ଷେତରେ କେହି ନଥିଲେ। ଏହାର ଫାଇଦା ନେଇ ମୀରା ମେଣ୍ଢା ନିଜ ପେଟ ଭରି ଖାଦ୍ୟ ଖାଇଲା ଏବଂ ତାପରେ ତା ପିଲାମାନଙ୍କ ପାଇଁ ବହୁତ ଫସଲ ତୋଳିଲା। ବହୁତ ଖାଇସାରି ଗଛ ତଳେ ଟିକେ ବିଶ୍ରାମ କରିଲା। ଅଳସୀ ମୀରା ମେଣ୍ଢା ଖାଇସାରି ଗଛ ତଳେ ଶୋଇ ପଡ଼ିଲା। କିଛି ସମୟ ପରେ ସେଠାରେ କ୍ଷେତ ମାଲିକ ଆସିଲା। ଆଚ୍ଛା, ମୋ ଫସଲ କିଏ ତୋଳିକି ନଷ୍ଟ କରିଛି? ଆଚ୍ଛା, ତେବେ ମୋ ଫସଲ ଏଇ ମେଣ୍ଢା ଖାଇଛି। ବର୍ତ୍ତମାନ ମୁଁ ଏହାକୁ ଏମିତି ଶିକ୍ଷା ଦେବି ଯେ ଏ ଜୀବନ ସାରା ମନେ ରଖିବ। ରାମ ଦୟାଳ ରାଗରେ ଆସି ମୀରା ମେଣ୍ଢାକୁ ଗଛରେ ବାନ୍ଧିଦେଲା। ତୁମେ କିଏ ଏବଂ ମତେ କାହିଁକି ବାନ୍ଧିଲ? ମୁଁ ଏହି କ୍ଷେତର ମାଲିକ ଏବଂ ତୁମେ ମୋ କ୍ଷେତରେ ଚୋରି କରିଛ, ସେଥିପାଇଁ ମୁଁ ତୁମକୁ ବାନ୍ଧିଛି। ଦେଖ, ମୋ ପିଲାମାନେ 2 ଦିନରୁ ଭୋକିଲା। ମତେ ଛାଡ଼ି ଦିଅ। ପିଲାମାନଙ୍କୁ ଦୁଃଖ ଦେଖାଇ ବଞ୍ଚିବାକୁ ଚାହୁଁଛୁ ମୂର୍ଖ ମେଣ୍ଢା? ମୋ ପିଲାମାନେ ମତେ ଅପେକ୍ଷା କରିଥିବେ। ମତେ ଦୟାକରି ଛାଡ଼ି ଦିଅ। ଯଦି ଥରେ ଛାଡ଼ିଦେବି ନା, ତୁମେ ବାରମ୍ବାର ଚୋରି କରିବାକୁ ଆସିବ। ସେଥିପାଇଁ ମୁଁ ତୁମକୁ ଛାଡ଼ିବି ନାହିଁ। ରାମ ଦୟାଳ ରାଗରେ ମୀରା ମେଣ୍ଢା ଉପରେ କ୍ରୋଧିତ ହୋଇ ଘର ଭିତରକୁ ଚାଲିଗଲା। ଅନ୍ୟ ପାଖରେ କାମଚୋର ମୀରା ମେଣ୍ଢାର ପିଲାମାନେ ଘରେ ବସି ମାର ଅପେକ୍ଷା କରିଥିଲେ। ମା, ଖାଦ୍ୟ ନେଇ ଏତେ କାହିଁକି ବିଳମ୍ବ କରୁଛ? ଲାଗେ ମା ପୁଣି କେଉଁଠି ଶୋଇଯାଇଛନ୍ତି। ମା କେତେ ଆଳସିଆଣୀ। କେବଳ ଆଳସୀ ନୁହେଁ, କାମଚୋର ମଧ୍ୟ। ସେ ଆମ ବିଷୟରେ ଟିକେ ମଧ୍ୟ ଚିନ୍ତା କରୁନାହାନ୍ତି। ସେ ଆମ ବିଷୟରେ ଚିନ୍ତା କରନ୍ତି ନାହିଁ, କିନ୍ତୁ ଆମେ ତାଙ୍କ ବିଷୟରେ ଚିନ୍ତା କରୁଛୁ। ନା, ଚାଲ ଆମେ ତାଙ୍କୁ ଖୋଜିବାକୁ ଯିବା। 3 ପିଲା ମାକୁ ଖୋଜିବା ପାଇଁ ବାହାରିଲେ। ଅନ୍ୟ ପାଖରେ ଭୋକିଲା ଅଳସୁଆ ମୀରା ମେଣ୍ଢା 3 ଦିନରୁ ରାମ ଦୟାଳଙ୍କ ଘର ଅଗଣାରେ ବନ୍ଧା ହୋଇଥିବାରୁ ବହୁତ ଦୁର୍ବଳ ହୋଇଯାଇଥିଲା। ଆରେ ଜାଣି ନାହିଁ ଏ ମଣିଷ ମତେ କେବେ ଛାଡ଼ିବ। ରାତିରେ ଏକ ମୂଷା ମୀରା ମେଣ୍ଢାର ପାଖକୁ ଆସେ। ଆରେ, ତୁମେ ତ ସେହି କାମଚୋର ମେଣ୍ଢା ଯାହାର କଥା ଗାଁରୁ ଜଙ୍ଗଲ ପର୍ଯ୍ୟନ୍ତ ଚର୍ଚ୍ଚା। ତୁମେ ଏଠାରେ ସବୁଠାରୁ ବଡ଼ କାମଚୋର ମେଣ୍ଢା। ଦେଖର, ତୁମର ମୃତ୍ୟୁ କେବେ ଆସିବ ତୁମେ ଜାଣ ନାହିଁ। କୌଣସି ସମୟରେ କୌଣସି ସାପ ବା ଚିଲ ତୁମକୁ ମାରିଦେବ। ହଁ, ତେବେ ମରିବା ପୂର୍ବରୁ ଏକ ଭଲ କାମ କର। କେଉଁ କାମ? ମୋ ପିଲାମାନେ 2 ଦିନରୁ ଭୋକିଲା। ମୁଁ ସେମାନଙ୍କ ପାଖକୁ ଯିବାକୁ ଚାହୁଁଛି। ଦୟାକରି ମତେ ଖୋଲି ଦିଅ। ଆରେ ନା ବାବା ନା,
ମୁଁ ରାମ ଦୟାଳଙ୍କ ଲୁଣ ଖାଇଛି। ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବି ନାହିଁ। ଯଦି ମୁଁ ତୁମକୁ ଗଣେଶଙ୍କ ଶପଥ ଦେବି ତେବେ ତୁମେ ମଧ୍ୟ ମୋତେ ଛାଡ଼ିବ ନାହିଁ। ମୁଁ ତୁମକୁ ଖୋଲୁଛି। କିଛି ସମୟ ପରେ ମୂଷା ଦଉଡ଼ିଟିକୁ କାଟିଦେଲା। ଧନ୍ୟବାଦ ମୂଷା। ତାପରେ ମୀରା ମେଣ୍ଢା ଖାଦ୍ୟ ନେଇ ପିଲାମାନଙ୍କ ପାଖକୁ ଯାଏ। ଯେତେବେଳେ ମୀରା ମେଣ୍ଢା ଘରେ ପହଞ୍ଚିଲା ସେଠାରେ ତା ପିଲାମାନଙ୍କୁ ନ ପାଇ ଚିନ୍ତିତ ହୋଇଗଲା। ଏଠାରେ ତ କେହି ନାହିଁ। ମୋ ପିଲାମାନେ କେଉଁଆଡ଼େ ଗଲେ? ମୀରା ତା ପିଲାମାନଙ୍କୁ ଖୋଜିବାକୁ ଲାଗିଲା, କିନ୍ତୁ ତା ପିଲାମାନେ କେଉଁଠି ମିଳିଲେ ନାହିଁ। ଚୁନୁ, ଆରେ ଓ ଚୁନୁ, ବେଲା, ନିରୁ, ହେ ଭଗବାନ, ମୋ ପିଲାମାନେ ସୁସ୍ଥ ଅଛନ୍ତି ତ? ଅନେକ ଘଣ୍ଟା ଖୋଜିବା ପରେ ଚାଲି ଚାଲି ମୀରା ମେଣ୍ଢା ସେହି ବଗିଚା ବଳଦ ପାଖକୁ ଆସିଲା। ବଳଦ ଭାଇ, ଆପଣ ମୋ 3 ଛୋଟ ପିଲାକୁ କେଉଁଠି ଦେଖିଛନ୍ତି କି? ହଁ, 2 ଦିନ ପୂର୍ବେ ସେମାନେ ମୋ ପାଖକୁ ଆସିଥିଲେ। ତୁମ ବିଷୟରେ ପଚାରୁଥିଲେ। ମୁଁ ସେମାନଙ୍କୁ କହିଲି ସେ ଗୋଟେ କାମଚୋର ଛେଳି, କାମଠୁ ଦୂରେଇକି ରୁହେ। ସେ ଏହା ଶୁଣି ବିଚରା ଲଜ୍ଜାରେ ସେଠାରୁ ଚାଲିଗଲା। ହେ ଭଗବାନ, ମୋ ପିଲାକୁ ରକ୍ଷା କର। ଆଖିରେ ଲୁହ ଥିବା ମୀରା ମେଣ୍ଢା ପିଲାମାନଙ୍କୁ ଖୋଜି ଖୋଜି ଆଗକୁ ବଢ଼ିଲା। ତାପରେ ସେ ଚାଲି ଚାଲି ଭୋଳା ଘରେ ପହଞ୍ଚିଲା। ତେବେ ଆଜି କାହିଁକି ଚୋରି କରିବାକୁ ଆସିଛୁ? ମୁଁ ଚୋରି କରିବାକୁ ଆସିନାହିଁ, ପିଲାମାନଙ୍କୁ ଖୋଜିବାକୁ ଆସିଛି। ଆଚ୍ଛା, ସେଇ ପିଲାମାନେ ତୁମର ଥିଲେ କି? ତୁମେ ସେମାନଙ୍କୁ ଦେଖିଛ କି? ହଁ, ସେମାନେ ନା 3 ଜଣ ଭୋକ ଉପାସରେ ମୋ ପାଖକୁ ଆସିଥିଲେ। ମୁଁ ସେମାନଙ୍କୁ ଭରପେଟ ଖାଇବାକୁ ଦେଇ ଏଠାରୁ ପଠାଇଦେଲି। ତୁମେ କହିପାରିବ କି ସେମାନେ କେଉଁ ଦିଗକୁ ଗଲେ? ଖାଇବା ପରେ ସେମାନେ ମାଆକୁ ଖୋଜିବାକୁ ଯାଇଥିଲେ, କିନ୍ତୁ କ'ଣ? କିନ୍ତୁ ସେଇ ଦୁର୍ଭାଗ୍ୟ ପିଲାଙ୍କୁ ଗୋଟିଏ ଘୁଷୁରି ଧରି ଖାଇଗଲା। ଏହା ଶୁଣି ମୀରା ମେଣ୍ଢାର ଚେତନା ଉଡ଼ିଗଲା ଏବଂ ସେ ଫାଟି ଫାଟି କରି କାନ୍ଦିବାକୁ ଲାଗିଲା। ମୋ ପିଲାମାନଙ୍କ ମୃତ୍ୟୁ ପାଇଁ ଦାୟୀ କେବଳ ମୁଁ। ତୁମେ କିପରି ଦାୟୀ? ମୁଁ କାମଚୋର, ତେଣୁ ସେଦିନ ମୁଁ ବେଲ କ୍ଷେତରେ କାମ କରିବାକୁ ମନା କରିଦେଇଥିଲି। ଆଜି ମୋ ପିଲାମାନେ ମୋ ସାଙ୍ଗରେ ଥାଆନ୍ତେ। ମୁଁ ତୁମକୁ କ୍ଷୀର ଦେବାକୁ କହିଥିଲି, କିନ୍ତୁ ତମେ ମାନି ନଥିଲ। ମୋର ମନେ ଅଛି, ଯଦି ମୁଁ ତୁମ କଥା ମାନିଥାନ୍ତି ଆଜି ମୋ ପିଲାମାନେ ବଞ୍ଚିଥାନ୍ତେ। ଦୁଃଖରେ ମୀରା ମେଣ୍ଢା ସେଠାରୁ ଚାଲିବାକୁ ଲାଗିଲା। ମୋ ପିଲାମାନେ ମୋ ଯୋଗୁଁ ମରିଛନ୍ତି, ମୋ ଯୋଗୁଁ। ତେଣୁ ମୋତେ ପ୍ରାୟଶ୍ଚିତ କରିବାକୁ ହେବ। ପ୍ରାୟଶ୍ଚିତ କରିବା ସମୟରେ ମୀରା ମେଣ୍ଢା ରାମ ଦୟାଳଙ୍କ କ୍ଷେତରେ ପହଞ୍ଚିଲା। ମୀରାକୁ ଫେରି କ୍ଷେତରେ ଦେଖି ରାମ ଦୟାଳ ଚିତ୍କାର କରି କହିଲା, ଆଇଲା ଲୋ ଆଇଲା, କାମଚୋର ମେଣ୍ଢା ଆଇଲା। ତୁ କାହିଁକି ଆସିଛୁ କାମଚୋର ମେଣ୍ଢା? ଘରକୁ ଚାଲିଯା ତୁ। ଏଥର ମୁଁ ଚୋରି କରିବାକୁ ନୁହେଁ, ପ୍ରାୟଶ୍ଚିତ କରିବାକୁ ଆସିଛି। ମୁଁ ମୋ ବନ୍ଧନରୁ ଫିଟି ପଳାଇ ଯାଇଥିଲି। ଦୟାକରି ମୋତେ ଫେରି ବାନ୍ଧି ଦିଅନ୍ତୁ। ରାମ ଦୟାଳ ଆଶ୍ଚର୍ଯ୍ୟ ହୋଇଗଲା। ସେଦିନ ମୁଁ ତୁମ କ୍ଷେତରେ ଚୋରି କରିଥିଲି, ତେଣୁ ତୁମେ ମୋତେ ବାନ୍ଧି ଦେଇଥିଲ। କିନ୍ତୁ ଯଦି ମୁଁ ପରିଶ୍ରମ କରି ଘାସ ନେଇଥାନ୍ତି ତୁମେ ମୋତେ ବାନ୍ଧିଥାନ୍ତ କି? ସେଦିନ ମୁଁ ଚୋର ଥିଲି, ତେଣୁ ଆଜି ମୋ ପିଲାମାନେ ମୋ ସାଙ୍ଗରେ ନାହାନ୍ତି। ତୁମ ପିଲାମାନେ ତୁମ ସାଙ୍ଗରେ ନାହାନ୍ତି, ଏହାର ଅର୍ଥ କ'ଣ? ସେମାନେ ଭଗବାନଙ୍କୁ ପ୍ରିୟ ହୋଇଗଲେ। ତେଣୁ ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ଦୟାକରି ମୋତେ ବାନ୍ଧି ଭୋକ ଉପାସରେ ମାରି ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହେଁ ନା। ତୁମେ ତୁମ ଭୁଲ ପାଇଁ ଅନୁତାପ କରୁଛ ତ? ଏହା ଜାଣି ମୁଁ ଖୁସି ହେଲି। ତେଣୁ ମୁଁ ତୁମକୁ ଦଣ୍ଡ ଦେବାକୁ ଚାହୁଁନି। ଯଦି ଚାହୁଁଛି ତୁମେ ମୋ କ୍ଷେତରେ କାମ କରିପାରିବ କି?
ତାହେଲେ ମୁଁ ଅନନ୍ତ ଯାଇ ଜୀବନ ସମର୍ପଣ କରିଦେବି। ଏହା କହି ମୀରା ମେଣ୍ଢା ଦୁଃଖରେ ଚାଲିଯିବାକୁ ଲାଗିଲା। ମା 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 ଆମକୁ କ'ଣ ଏକା ଛାଡ଼ି ଚାଲିଯିବାକୁ ବସିଛ? ମା ତାହାକୁ ପଛରୁ ଏକ କଣ୍ଠ ଶୁଭିଲା। ନିଜ ପୁଅମାନଙ୍କ କଥା ଶୁଣି ମୀରା ଫେରି ଚାହିଁଲା ଏବଂ 3 ପିଲାଙ୍କୁ ଜୀବନ୍ତ ଦେଖିଲା। ପୁଅମାନଙ୍କୁ ଜୀବନ୍ତ ଦେଖି ମୀରାର ଖୁସିର ସୀମା ନଥାଏ। ସେ ଦୌଡ଼ି ପୁଅମାନଙ୍କୁ ଯାଇ ଜାବୁଡ଼ି ଧରିଲା। ହଁ ହଁ ତୁମ ପିଲାମାନେ ଏହି ମୂଷା ଯୋଗୁଁ ବଞ୍ଚିଛନ୍ତି। ଘୁଷୁରୀ ସେମାନଙ୍କୁ ମାରିଦେବାକୁ ବସିଥିଲା, କିନ୍ତୁ ମୂଷା ମୋତେ ଖବର ଦେବା ମାତ୍ରକେ ମୁଁ ସେମାନଙ୍କୁ ବଞ୍ଚାଇଲି। ରହିଯା ଘୁଷୁରୀ, ଯଦି ପିଲାଙ୍କୁ ଛୁଇଁବୁ ମୋ ବନ୍ଧୁକର ଗୁଳି ତୋ ଛାତି ଫୁଟାଇ ଦେବ ଏବଂ ସେମାନଙ୍କୁ ନେଇ ଏଠାକୁ ଚାଲି ଆସିଲି। ଏହା ଶୁଣି ମୀରା ଅତ୍ୟନ୍ତ ଖୁସି ହେଲା। ସେଠଜୀ, ଆଜିଠାରୁ ମୁଁ ମୋ ପରିବାର ସହିତ ତୁମ କ୍ଷେତରେ ରହିବାକୁ ଚାହେଁ। କିନ୍ତୁ ତୁମେ କଠିନ ପରିଶ୍ରମ କରିପାରିବ କି? ମୁଁ ଜାଣିଗଲି ଯେ ପରିଶ୍ରମୀ କେବେ ଭୋକିଲା ମରିବ ନାହିଁ। ମା ଆମେମାନେ ଖୁସି ଯେ ତୁମେ ପରିଶ୍ରମର ମୂଲ୍ୟ ବୁଝିପାରିଛ। ସେହି ଦିନଠାରୁ ମୀରା ମେଣ୍ଢା ଏବଂ ତାର ପିଲାମାନେ ରାମଦୟାଳଙ୍କ କ୍ଷେତରେ କଠିନ ପରିଶ୍ରମ କରି ସୁଖରେ ରହିଲେ।